ଶିଳାମୂର୍ତ୍ତି ପ୍ରକରଣରେ ମନ୍ଦିର ଭିତରେ ଅବସ୍ଥାପିତା ଭକ୍ତବାଞ୍ଛା କଳ୍ପଲତା ଚରାଚର ଲୋକମାତା ଏକାନ୍ତ ରୂପରେ ମା ଆଦ୍ୟାଶକ୍ତି ସ୍ୱରୂପିଣୀ କୃଷ୍ଣ ବସ୍ତ୍ରର ଅନ୍ତରାଳରେ ଶୁଭ୍ରାଲୋକର ମାଙ୍କର ଅନ୍ତର ପରିପ୍ଲାବିତା ମା ପବିତ୍ରତାର ପ୍ରତୀକ ସର୍ବଦା ନାରିକେଳର ପବିତ୍ର ରସରେ ଶୁଦ୍ଧ ସ୍ନାତ ଏବଂ ଅହରହ ଚନ୍ଦନ ଚର୍ଚ୍ଚିତ ରାତିର ଆକାଶରୁ ଯେବେ ମାଙ୍କ ମନ୍ଦିରକୁ ଦୃଷ୍ଟି ପଡ଼େ ଯେ କେହି ବି କ୍ଷଣିକ ପାଇଁ ଭୁଲିଯାଏ ଏହା କୌଣସି ମର୍ତ୍ତ୍ୟପୁର ଭକ୍ତଟିଏ ଭାବେ ସତରେ ଇଏ କେନ୍ଦୁଝର ମାଟି ନା ସ୍ୱର୍ଗପୁର ଭାବିବନି ବା କେମିତି ଇଏ ପୁରା ମାଙ୍କର ବିଜେସ୍ଥଳୀ ଏଠି ଭକ୍ତଟିଏ ଭାବପ୍ରବଣ ହୁଏ କହେ ମାଙ୍କ ପୀଠରେ ନାମ ଟିକେ ଧରିନେଲେ ସବୁ ପାପର କ୍ଷୟ ହୋଇଯାଏ ଏଇଠୁ ହିଁ ଫିଟିଯିବ ପୁଣ୍ୟର ମାର୍ଗ ବହୁଦିନର ଅଭିଳାଷ ଥିଲା ଆମେ ମାଙ୍କ ପୀଠରେ ପହଞ୍ଚିବୁ ଏବଂ ମାଙ୍କର ଆଳତି ଦେଖିବୁ ସେ ସ୍ୱପ୍ନ ଆମର ଆଜି ମାଙ୍କ କୃପାରୁ ସାର୍ଥକ ହୋଇଛି ଆମର କୀର୍ତ୍ତନ ଭାଇମାନେ ଆସି ଏଠାରେ ଠିକ୍ ସମୟରେ ଭୋର 5ଟାରେ ପହଞ୍ଚିଲୁ ଏବଂ ମାଆଙ୍କର ଆଳତି ଦେଖିଲୁ ଏବଂ ପ୍ରଭୁ କୀର୍ତ୍ତନରେ ଆମେ ନିମଗ୍ନ ହୋଇଗଲୁ ଆମର ସେ ସୌଭାଗ୍ୟ ଆମର ଆଶା ଆଜି ମାଆ ପୂରଣ କରିଛନ୍ତି ତେଣୁ ଆମେ ମାଆଙ୍କ ପାଖରେ ଅଶେଷ ଅଶେଷ ଋଣୀ ହେ ମାଆ ଆମର ସମସ୍ତ ମନବାଞ୍ଛା ପୂର୍ଣ୍ଣ କର ଭକ୍ତମାନଙ୍କର ମନବାଞ୍ଛା ପୂର୍ଣ୍ଣ କର ଜଗତର ସମସ୍ତ ଦୁଃଖ ଦୂର କର ତୋରି କୃପାରୁ ଏ ଜଗତର ସମସ୍ତ ରୋଗ ବ୍ୟାଧି ଦୂର ହେଉ ସବୁ ଭକ୍ତମାନଙ୍କର ମନବାଂଛା ତୁ ପୂର୍ଣ୍ଣ କର ଏତିକି ମୋର କୃପା ମାଆଙ୍କ କରୁଣା ମାଆଙ୍କ ପାଖରେ ଏତିକି ମୋର ପ୍ରାର୍ଥନା ମାଆଙ୍କ ପାଖରେ ହେ ମା ତୁ ଜଗତ୍ମୟୀ ତୁ କଲ୍ୟାଣମୟୀ ତୁ ଶକ୍ତିମୟୀ ତୋରି କଲ୍ୟାଣରେ ଜଗତର ମଙ୍ଗଳ ହେଉ ଆମମାନଙ୍କର ମାଂଛା ପୂର୍ଣ୍ଣ ହୋଇଛି ଆମେ ତୋ ପାଖରେ କୋଟି କୋଟି ଋଣୀ ମା କୋଟି କୋଟି ଋଣୀ ମା କୋଟି କୋଟି ଋଣୀ ତାରିଣୀ ମା ଭକ୍ତର ଦୁଃଖ ନାଶନ ବିପଦ ଭଞ୍ଜନ ପାଇଁ ସେ ସତତ ବିରାଜିତା ଦୁଃଖ ପାଶ୍ୱରା ଶୋକହରା ତାରିଣୀ ମା ଶାନ୍ତା କାନ୍ତା ଭାବରେ ଚିର ଉଦ୍ଭାସିତା କାତ୍ୟାୟନୀ ଏବଂ ସଂଘାରିଣୀ ଭାବରେ ମଧ୍ୟ ଚିର ଉର୍ଜ୍ୱଳା ସିଏ ଏ ଚରାଚର ବିଶ୍ୱର ଇଷ୍ଟ ଏବଂ ଅଧିଷ୍ଠାତ୍ରୀ ଦେବୀ ଭାବରେ ନିରନ୍ତର ପରିଶୋଭିତା ପରିପୂଜିତା କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ ମା ସର୍ବବ୍ୟାପୀ ମା ଭଗବତୀ ମା ନୃମୁଣ୍ଡା ମାଳିନୀ ମା ପୁଣି ମାତୃସ୍ୱରୂପିଣୀ ମା ସରସ୍ୱତୀ ମା ଗାୟତ୍ରୀ ମା ଲକ୍ଷ୍ମୀ ମା ସିଦ୍ଧେଶ୍ୱରୀ ମା ଭୀମା ମା ଭୟଙ୍କରୀ ସବୁ ଭିତରେ ଭକ୍ତଙ୍କ ପାଇଁ ମା ସତ୍ୟ ଶାନ୍ତି ମୈତ୍ରୀର ଅମୀୟ ସନ୍ଧାନ ଆଜିର ଏହି ପବିତ୍ର ଅବସରରେ ମାଙ୍କୁ ଆଉଥରେ ସ୍ମରି ଆସନ୍ତୁ ଭକ୍ତି ଭାବରେ ଯୋଡ଼ି ହେବା ଏକ ସଙ୍ଗରେ ଗାନ କରିବା ଜୟ ମା ତାରିଣୀ ତୋ ନଡ଼ିଆ ପାଣିରେ ଗାଧେଇ ଦେ ମୋତେ ତୋ ପଣତ କନିରେ ପୋଛି ଦେଲୁ ହମା ପଣତ କନିରେ ପୋଛି ଦେଲୁ ହ ଦେ ତୋ ସରଥ ସ୍ନେହା